ରାୟଗଡ଼ା ତଥା ଏହାର ଆଖପାଖ ଅଞ୍ଚଳରେ ଥିବା ସରକାରୀ ବେସରକାରୀ ଅନୁଷ୍ଠାନ ଶିକ୍ଷା ଅନୁଷ୍ଠାନରେ ମା' ସରସ୍ୱତୀଙ୍କ ପୂଜା ଓ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି ଦୁଇ ବର୍ଷ ଧରି କରୋନା ଯୋଗୁଁ ଉତ୍ସବ ପାଳନରେ ଫିକା ପଡ଼ିଥିବା ବେଳେ ଏଥର ଉତ୍ସାହ ଓ ଆନନ୍ଦର ସହ ଗୋଟିଏ ଦିନରେ ସାଧାରଣତନ୍ତ୍ର ଦିବସ ଓ ମା' ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି ଜେକେପୁର ସ୍ଥିତ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଆୟୋଜିତ ସାଧାରଣତନ୍ତ୍ର ଦିବସରେ ଆର୍କେ ନଗର ଶିଶୁ ମନ୍ଦିର ପରିଚାଳନା କମିଟିର ଉପସଭାପତି ଅଞ୍ଜଳି ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ମୁଖ୍ୟବକ୍ତା ଭାବେ ନୀଳମ୍ବର ମିଶ୍ର ସମ୍ମାନୀୟ ଅତିଥି ଭାବେ ବିକ୍ରମକେଶରୀ ମହାପାତ୍ର ଓ ଅଭିଭାବକ ଶଙ୍କର୍ଷଣ ଭୂୟାଁ ଯୋଗ ଦେଇଥିଲେ ସେହିପରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷା କେନ୍ଦ୍ରରେ সুধাকর পৃষ্টি জাতীয় পতাকা উত্তোলন করে চৈতন্য পব্লিক স্কুলের লক্ষ্মীনারায়ণ দলপতি রায় ও আইনজীবী শ্রীমতী পাত্র জাতীয় পতাকা উত্তোলন করে গাদবগুড়া উচ্চ প্রাথমিক বিদ্যালয়ের পূর্বতন পরিচালনা কমিটির সভাপতি শ্যাম পেদেটি মুখ্য অতিথিভাবে যোগদই জাতীয় পতাকা উত্তোলন করে কেকপুরস্থিত গোপবন্ধু উচ্চ বিদ্যালয়ের रायगडा निर्वाचन मण्डली विधायक मकरन्द्र मुदुली मुख्य अतिथि जोदि जता उत्तोलन गरिजसेवी एस जीवितेश्वर राव सम्मान अतिथि भाव ज समस्त विद्यालयमा मा सरस्वती मुन्मय मूर्ति पूजा छे मा सरस्वती पूजा पुष्पञ्जली प्रदानक प्रसाद सेवन गरिगडम्बर मिश्रको रिपोर्ट तीर्थ क्षेत्र ସାରା ଦେଶ ଚଉସ୍ତରି ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ସାମ୍ବାଦିକ ସଂଘ ପକ୍ଷରୁ ଜୟନଗର ଛକ ନିକଟରେ ଥିବା ଧାମନଗର ସାମ୍ବାଦିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି ପରେ ଧାମନଗର ସାମ୍ବାଦିକ ସଂଘ ପକ୍ଷରୁ ଧାମନଗର ସ୍ଥିତ ଆଦର୍ଶ ବିଦ୍ୟାଳୟଠାରେ ବୃକ୍ଷରୋପଣ କରାଯାଇଛି ଏହି କାର୍ଯ୍ୟକ୍ରମରେ ସଭାପତି ବୀରେନ୍ଦ୍ର ଜେନା ଉପସଭାପତି ଶିଶିର କୁମାର ସ୍ୱାଇଁ କାହ୍ନୁଚରଣ ଜେନା ପ୍ରଶାନ୍ତ କୁମାର ସାହୁ ସୀତାକାନ୍ତ ବିଶ୍ୱାଳ ସନ୍ତୋଷ କୁମାର ପ୍ରଧାନ ଆଲୋକ କୁମାର ନାୟକଙ୍କ ପ୍ରମୁଖ ଉପସ୍ଥିତ ଥିଲେ ଭଦ୍ରକରୁ ପୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ ତୀର୍ଥକ୍ଷେତ୍ର ଲାଇଭ୍ ନନ୍ଦପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଚଉସ୍ତରି ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି ସକାଳ ଆଠଗିକା ସମୟରେ ଶିକ୍ଷା କେନ୍ଦ୍ରର ପ୍ରଧାନ ଗୁରୁମା ନୟନା ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ ପରେ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ଜୟକୃଷ୍ଣ ପତି ଏବଂ ଗୁରୁମା ସସ୍ମିତା ପତି ସୁମିତ୍ରା ପଣ୍ଡା ମମତା ଗୁରୁମା ବର୍ଷା ଗୁରୁମା ଗୁରୁଜୀ ରଞ୍ଜନ ଶୁକ୍ଲ ଗୁରୁଜୀ ଜିତେନ୍ଦ୍ର ପୁହାଣ ପ୍ରମୁଖ ଜାତୀୟ ସଙ୍ଗୀତ ଗାନ କରିଥିଲେ ଜାତୀୟ ସଙ୍ଗୀତ ତାଳେ ତାଳେ ବିଦ୍ୟାଳୟର ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭାରତ ମାତା ପାଇଁ ବଳିଦାନ ଦେଇଥିବା ବୀର ସୁପୁତ୍ରମାନଙ୍କ ପାଇଁ ସ୍ଲୋଗାନ ଦିଆଯାଇଥିଲା ସ୍କୁଲ ପରିସର ଜୟ ଜୟକାର ନାରାରେ ପ୍ରକମ୍ପିତ ହୋଇଉଠିଥିଲା ପରେ ସ୍କୁଲ ପରିସରରୁ ବିଦ୍ୟାଳୟର ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଏବଂ ସ୍ଲୋଗାନ ତାଳେ ତାଳେ ଏକ ବଜାର ପରିକ୍ରମା ହୋଇଥିଲା ପରେ ସକାଳ ଦଶ ଘଟିକା ସମୟରେ ବିଦ୍ୟାଦେବୀ ମା' ସରସ୍ୱତୀଙ୍କର ପୂଜାବିଧି ଅନୁଷ୍ଠିତ ହେବା ସହ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ନେଇ ଏକ ମାତୃ ସମ୍ମିଳନୀ ହୋଇଯାଇଛି ସର୍ବଶେଷରେ ପ୍ରସାଦ ସେବନ କରାଯାଇ ମା' ସରସ୍ୱତୀଙ୍କ ପୂଜାକୁ ଅତ୍ୟନ୍ତ ବିଧିବଦ୍ଧ ଭାବରେ ସୁରୁଖୁରୁରେ ସମାପନ କରାଯାଇଥିଲା ଭଦ୍ରକରୁ ପୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ ତୀର୍ଥକ୍ଷେତ୍ର ଲାଇଭ୍ ଭଦ୍ରକ ସହରର ପ୍ରସିଦ୍ଧ ପୁରୁଣା ବଜାର ଅଞ୍ଚଳରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ সরস্বতী শিশু বিদ্যা মন্দিরে বিভিন্ন প্রকার কার্যক্রম মদন মহান্ত মহন্ত প্রধান আচার্য নেতৃত্বের সমাপন হয়ে যাই প্রথমে শিশু ভাই ভী মানে প্রভাত ফেরি পূর্বক চৌত্রীতম জনরাজ্য দিবস অবসরের বিশিষ্ট শিক্ষাবিদ প্রভাত কুমার জেলা মুখ্য অতিথি রূপে যোগদান পূর্বক পবিত্র জাতীয় পতা উত্তোলন করা পরে দেশের উন্নতি ଛାତ୍ରଛାତ୍ରୀମାନଙ୍କ ଯୋଗଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ ପରେ ବିଦ୍ୟାଳୟର ସରସ୍ୱତୀ ପୂଜା ବିଶେଷଙ୍କ ବାଣୀ ପ୍ରାଚୀର ପତ୍ରିକା ଉନ୍ମୋଚନ କରାଯାଇଥିଲା ଶିଶୁବୋଧ ଶ୍ରେଣୀରେ ଅଧ୍ୟୟନ କରୁଥିବା ଶିଶୁ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ଅନୁଷ୍ଠିତ ହୋଇଥିଲା ଉକ୍ତ ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ପରେ ବିଦ୍ୟାଦାୟିନୀ ମାତା ସରସ୍ଵତୀଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା ସମସ୍ତ ଛାତ୍ରଛାତ୍ରୀ ଅଭିଭାବକ ଅଭିଭାବିକା ଶୁଭେଚ୍ଛୁମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା ବିଦ୍ୟାଳୟର ସମସ୍ତ ସେବାପ୍ରତି ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା ବିଦ୍ୟାଳୟର ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସରସ ସୁନ୍ଦର ହୋଇଥିଲା ମା' ସରସ୍ଵତୀଙ୍କର ପୂଜା ଅବସରରେ ବିଦ୍ୟାଳୟ ପରିସର ମଧ୍ୟରେ ପ୍ରଥମେ ଶିଶୁମାନଙ୍କ ଦ୍ୱାରା ପ୍ରଭାତ ଫେରି କାର୍ଯ୍ୟକ୍ରମ କରାଯାଇ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା ଆଜି ମଧ୍ୟ ଆମ ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀ ଓଡ଼ିଶାଙ୍କ ଯୋଜନା ଅନୁସାରେ ଶିଶୁ ବୌଦ୍ଧ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନଙ୍କର ବିଦ୍ୟାରମ୍ଭ ସଂସ୍କାର କରାଯାଇ ଏକ ଯଜ୍ଞ ଆୟୋଜନ କରାଯାଇଥିଲା ଯଜ୍ଞ କାର୍ଯ୍ୟକ୍ରମ ସମାପନ ପରେ ମା ସରସ୍ୱତୀଙ୍କର ପୂଜାବିଧି କାର୍ଯ୍ୟକ୍ରମ ସମାପନ ହୋଇଥିଲା ଏଥିରେ ବିଦ୍ୟାଳୟର ଛଅଶହ ପଚାଶରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଥିଲେ ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ ତୀର୍ଥକ୍ଷେତ୍ର ଲାଇଭ୍